ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜେଜେମା, ଗୋଟେ କାହାଣୀ କୁହନା, ମୁଁ ଶୁଣିବି। ହଉରେ ନାତି ଟୋକା, ତତେ ମୁଁ ଆଜି ନିଶ୍ଚୟ ଗୋଟେ କାହାଣୀ କହିବି। ତେବେ ଶୁଣୁ। ଗୋଟେ ଗାଁରେ ଗୋଟେ ଚାଷୀ ପୁଅ ରହୁଥିଲା। ସେ ପ୍ରତିଦିନ 3 ଥର ଠାକୁରଙ୍କୁ ମୁଣ୍ଡିଆ ମାରେ। ସକାଳୁ ଉଠିଲା ବେଳେ ଥରେ, ମଧ୍ୟାହ୍ନ ସମୟରେ ଥରେ ଆଉ ରାତିକି ଥରେ। ମହାମୁନି ନାରଦ ବୋଲି ଜଣେ ମୁନି ସ୍ୱର୍ଗପୁରୀରେ ରହୁଥିଲେ। ସିଏ ନାରାୟଣଙ୍କର ପରମ ଭକ୍ତ ଥିଲେ। ସେ ସବୁବେଳେ ନାରାୟଣ ନାରାୟଣ ଜପ କରନ୍ତି। ଦିନେ ଶ୍ରୀକୃଷ୍ଣ ନିଜେ ଚିନ୍ତା କଲେ ନିଜ ଭକ୍ତ ନାରଦକୁ ପରୀକ୍ଷା କରିବା ପାଇଁ ଏବଂ ନାରଦକୁ ପାଖକୁ ଡାକି କହିଲେ, ହେ ନାରଦ, ଆଉ ତୁମେ ଏଇ ଯେଉଁ ଚୁଲିଟି ଅଛି, ଏ ଚୁଲିଟି ଫୁଙ୍କ। ସେ ଯେଉଁ ଚୁଲିଟି ଥିଲା, ତା ଦେହରେ ଥିବା ଅଗ୍ନିକୁ ଶ୍ରୀକୃଷ୍ଣ ମନା କରିଥିଲେ ଜଳିବା ପାଇଁ। ନାରଦ ସେ ଯେଉଁ ଚୁଲିଟିକି ଫୁଙ୍କି ଚାଲିଲେ, ଫୁଙ୍କି ଚାଲିଲେ, ଫୁଙ୍କି ଚାଲିଲେ। 3 ଦିନ 3 ରାତି ସରିଗଲା ପଛେ ସେ ଚୁଲିଟି ଜଳିଲା ନାହିଁ। 3 ଦିନ ପରେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ ପାଖକୁ ଡାକିଲେ ଓ କହିଲେ, ହେ ନାରଦ, ତୁମେ 3 ଦିନ ପର୍ଯ୍ୟନ୍ତ ତୁମ କାମରେ ଲାଗି ରହିଲ, କିନ୍ତୁ ମୋ ନାଁ ଥରେ ହେଲେ ସ୍ମରଣ କଲ ନାହିଁ। କିନ୍ତୁ ସେ କୃଷକଟିକୁ ଦେଖ, ସେ ଦିନରେ 3 ଥର ମୋ ନାଁ ସ୍ମରଣ କରୁଛି। ଏ କଥା ଶୁଣି ନାରଦ ମନେ ମନେ ଦୁଃଖିତ ହେଲେ ଓ ଲଜ୍ଜିତ ହେଲେ। ମୋ କାହାଣୀଟି କେମିତି ଲାଗିଲା? ଇଏ ଭଲ ଲାଗିଲା ଜେଜେମା।